ସୁରୁଜ ଯଦି ସତ୍ ଜନ୍ ଯଦି ସତ୍ ମୋର୍ ଦେଶ ସ୍ୱାଧୀନ ପାଇସି ଇଟା ମିଶା ସତ୍। ଏହା ଥିଲା କୋରାପୁଟ ମାଟିର ଗର୍ବ ଏବଂ ଗୌରବ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ପୂର୍ବରୁ ଶେଷ କଥା। ଆଜି ତାଙ୍କରି ବଳିଦାନ ଦିବସରେ ମୁଁ ସମୀର କୁମାର ପ୍ରହରାଜ ଭକ୍ତିପୁତ ଶ୍ରଦ୍ଧାଞ୍ଜଳି ପୂର୍ବକ ଆରମ୍ଭ କରୁଛି ଆଜିର କବିତା। ଆଜିର କବିତାଟି ସେହି ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ହସି ହସି ଫାଶୀ ଖୁଣ୍ଟେ ଝୁଲାଇଥିଲେ ବେକ ସେ ଲକ୍ଷ୍ମଣ ନାୟକ, ସେ ଲକ୍ଷ୍ମଣ ନାୟକ। ନଭେମ୍ବର ମାସ 22 ତାରିଖ 1899 ସାଲ ଥିଲା। କୋରାପୁଟ ଜିଲ୍ଲା ତେନ୍ତୁଳିଗୁମାରେ ତାଙ୍କ ଭୂମି ସ୍ପର୍ଶ ହେଲା। ପିଲାଟି ଦିନରୁ ହୃଦୟ ତାଙ୍କରି ଥିଲା ଦେଶପ୍ରେମ ଭାବ। ସାଙ୍ଗସାଥୀ ଧରି ବ୍ରିଟିଶ ବିରୁଦ୍ଧରେ ଦେଇଥିଲେ ଭୀମରାବ। ଇଂରେଜମାନଙ୍କୁ ପଶାଇ ଦେଲେନି ତାଙ୍କ ଅଞ୍ଚଳକୁ। ବ୍ରିଟିଶ ଫୌଜ ତ୍ରାହି ତ୍ରାହି ଡାକ ଦେଲା ଡରି ଯୁବକ ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ ନାୟକଙ୍କ ବୀରଗାଥା ଚାରିଆଡ଼େ ବ୍ୟାପିଗଲା। ଜାତୀୟ କଂଗ୍ରେସ ଲକ୍ଷ୍ମଣଙ୍କୁ ସଂଗ୍ରାମେ ସାମିଲ କଲା। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଲକ୍ଷ୍ମଣ ଆପଣେଇ ନେଲେ। ଖଦଡ଼ ପିନ୍ଧି ଚରଖା ଧରି ଗାଁ ଗାଁ ବୁଲୁଥିଲେ। ସେଦିନ ଅଗଷ୍ଟ 21, 1942 ମସିହା ଥିଲା ଭାଇ। ମାଥିଲି ଚାଲିଲେ ବୀର ଲକ୍ଷ୍ମଣ ସଂଗ୍ରାମୀ ଭାଇ ଭଉଣୀଙ୍କୁ ନେଇ। ଗାନ୍ଧୀଜୀଙ୍କ ଡାକରା ଥିଲା ମାଥିଲି ଥାନା ସମ୍ମୁଖରେ ହେବ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ। ହେଲେ ବ୍ରିଟିଶ ଫୌଜ କରିଲା ଖାଲି ଲାଠିମାଡ଼ ଆଉ ଗୁଳି ବର୍ଷଣ। ଅନେକ ସତ୍ୟାଗ୍ରହୀ ଟଳି ପଡ଼ିଲେ ବ୍ରିଟିଶ ଗୁଳି ମାଡ଼ରେ। ବହୁ ସଂଖ୍ୟକ ଆହତ ହେଲେ ବ୍ରିଟିଶ ଲାଠି ମାଡ଼ରେ। ରକ୍ତାକ୍ତ ହୋଇ ବୀର ଲକ୍ଷ୍ମଣ ରହିଲେ ସେଠି ପଡ଼ି। ଇଂରେଜମାନେ ଭାବିଲେ ବୋଧେ ଲକ୍ଷ୍ମଣ ଯାଇଛନ୍ତି ମରି। ରାତିରେ ଲକ୍ଷ୍ମଣ ପାଇଲେ ଚେତା, ଉଠି ଧୀରେ ଧୀରେ ଚାଲିଲେ। ଭାରତ ସ୍ୱାଧୀନତା ପାଇଁ ଆହୁରି କିଛି କରିବାର ଅଛି ବୋଲି ମନେ ମନେ ଭାବିଲେ। ହେଲେ ବ୍ରିଟିଶ ଫୌଜ କରିଲେ ଗିରଫ ବୀର ଲକ୍ଷ୍ମଣ ନାୟକଙ୍କୁ। ମିଥ୍ୟା ଅଭିଯୋଗ ଆଣିଲେ, କହିଲେ ଲକ୍ଷ୍ମଣ ମାରିଛି ଜି ରାମାୟାଙ୍କୁ। ବ୍ରହ୍ମପୁର ଜେଲରେ ନେଇ ବନ୍ଦୀ କରି ରଖିଲେ। 1943 ମାର୍ଚ୍ଚ 29ରେ ଫାଶୀ ଖୁଣ୍ଟେ ଝୁଲାଇଲେ। ଦେଶ ପାଇଁ ହସି ହସି ଜୀବନ ଦେଲେ ବୀର ଲକ୍ଷ୍ମଣ ନାୟକ। ହେଲେ ଇତିହାସ ପୃଷ୍ଠାରେ ରଖିଗଲେ ଚିରଦିନ ପାଇଁ କୋରାପୁଟ ଟେକ, କୋରାପୁଟ ଟେକ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ଧନ୍ୟବାଦ। ଆପଣଙ୍କୁ ମୋ କବିତାଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ।